ଡେମୋକ୍ରାଟିକ ପାର୍ଟି जब राष्ट्रपति ट्रम्प के प्रक्रिया शामिल हुई तेरे को साक्षीमान को प्रश्न करें तेरे मामलार निरपेक्षता बजाय रखा न्यायिक समिति को लिखित एक चिठी व्हाइट हाउस पक्षरु ए मामलार उचित प्रक्रिया अनुकरण हो नहीं एवं निरपेक्षता रहने बोली ट्रम्प वकील पैट शेफलर अभियोग करते এই প্রক্রিয়াରେ ସାମିଲ ହେବା ପାଇଁ ହ୍ୱାଇଟ୍ ହାଉସକୁ ପ୍ରସ୍ତୁତ ହେବାକୁ ପର୍ଯ୍ୟାପ୍ତ ସମୟ ମିଳିବ ନାହିଁ ଏବଂ ସାକ୍ଷୀମାନଙ୍କ ସମ୍ପର୍କରେ ସୂଚନା ଦିଆଯାଏ ନାହିଁ ବୋଲି ସେଫଲର ଅଭିଯୋଗ କରିଥିଲେ ତେବେ ଗଣ ଅଭିଯୋଗ ମାମଲାର ଶୁଣାଣିରେ ଓକିଲ ଉପସ୍ଥିତ ରହିନାହିଁ ବୋଲି ହ୍ୱାଇଟ୍ ହାଉସ ପକ୍ଷରୁ ସୂଚନା ଦିଆଯାଇଥିଲା ଗଣ ଅଭିଯୋଗ ମାମଲାର ସାକ୍ଷୀମାନଙ୍କ ବୟାନକୁ ଲିପିବଦ୍ଧ କରାଯାଇଛି ଆଉ ସାର୍ବଜନୀନ ଶୁଣାଣି ଏହାପରେ ଏବେ ନିଆଯିବ